ପୁନର୍ଜନ୍ମ କାହାକୁ ମିଳିଥାଏ? ମଣିଷର ପୁନର୍ଜନ୍ମ କେଉଁ ନା କେଉଁ ଉଦ୍ଦେଶ୍ୟ ପାଇଁ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ମଣିଷର ମୃତ୍ୟୁ ପରେ ଦୁଇଜଣ ଯମଦୂତ ମୃତକର ଆତ୍ମାକୁ ନେବା ପାଇଁ ଆସନ୍ତି। ସଙ୍ଗେ ସଙ୍ଗେ ଯମପୁରକୁ ସେ ଆତ୍ମାକୁ ନେଇଯାଆନ୍ତି। ତାପରେ ଯମପୁରରେ ଯମରାଜ ସେହି ମଣିଷର ଭଲ ଓ ଖରାପ କର୍ମର ହିସାବ କରିଥାନ୍ତି। ତାପରେ ସେହି ଆତ୍ମାକୁ ଚାରିପୁରରୁ କୌଣସି ଗୋଟିଏ ପୁରକୁ ପଠାଇ ଦିଆଯାଏ। ବୈକୁଣ୍ଠପୁର, ସେଠାରେ ସେ ଆତ୍ମାକୁ ଯୋଗ ଓ ତପ କରି ମୁକ୍ତି ମିଳିଥାଏ। ସ୍ୱର୍ଗପୁର, ଏଠି ଆତ୍ମାକୁ କିଛି ସମୟ ରଖାଯାଇ ତାପରେ ସେ ଆତ୍ମାକୁ ମଣିଷ ଜନ୍ମ ଦିଆଯାଏ। ପିତୃଲୋକ, ଏଠି ଆତ୍ମାକୁ ଅପେକ୍ଷା କକ୍ଷ ଭଳି ଅପେକ୍ଷା କରିବାକୁ ପଡ଼ିଥାଏ। ତାପରେ ନିଜ ପିତୃପୁରୁଷ ସହ କିଛି ସମୟ ମିଶି ସଙ୍ଗେ ସଙ୍ଗେ ମନୁଷ୍ୟ ଗର୍ଭରୁ ସେ ଆତ୍ମା ଜନ୍ମ ନିଏ। ନର୍କପୁର, ପାପୀ ଓ ଅଧର୍ମୀ ଲୋକକୁ ନର୍କପୁରକୁ ପଠାଇ ଦିଆଯାଏ। ତାପରେ ନର୍କପୁରରେ ସେହି ଆତ୍ମା ଦଣ୍ଡ ପାଇବା ପରେ 84 ଲକ୍ଷ କୀଟପତଙ୍ଗ ଜନ୍ମ ନେବା ପରେ ଶେଷରେ ସେ ଆତ୍ମା ମଣିଷ ଜନ୍ମ ପାଇଥାଏ। ଜୟ ଜଗନ୍ନାଥ।